ନମସ୍କାର ଦର୍ଶକ ବନ୍ଧୁ, ଆଜି କାଳି ଭାଇର ବହୁତ ଇଚ୍ଛା ଥିଲା ମା ବିରଜାଙ୍କ ପାଖକୁ ଯିବାକୁ, ସେଥିପାଇଁ ତାର ମୋର ଆଜି ଯାଜପୁର ପାଇଁ ବାହାରିଛୁ। ଆମେ ଏବେ ପାଣିକୋଇଲି ପାଖରେ ପହଞ୍ଚିଲୁ। ଏଠୁ ଆଉ ପାଖାପାଖି 30 କିଲୋମିଟର ରହିଲା ବିରଜା ମନ୍ଦିରକୁ। ଆଗ କପେ ଚା ମାରିବା, ତାପରେ ଯିବା। ଦର୍ଶକ ବନ୍ଧୁ, ଏବେ ଆମେ ବୈତରଣୀ ବ୍ରିଜ କ୍ରସ୍ କରୁଛୁ। ଆଉ କେତେ ବାଟ ରହିଲା? ତୁ ତ ଖାଇବାରେ ଧ୍ୟାନ ଦେ, ବସ୍ ରହିଲେ ଜାଣିବୁ ପହଞ୍ଚିଗଲେ। ସାଙ୍ଗମାନେ, ଆମେ ଏବେ ଯାଜପୁର ଟାଉନକୁ ଏଣ୍ଟ୍ରି କଲୁ। ମନ୍ଦିରରେ ଭୋଗ ମିଳିବ। ମା ଲୋ, ଲୋକ ବଞ୍ଚିବା ପାଇଁ ଖାଆନ୍ତି, ଇଏ ଶଳା ବଞ୍ଚିଛି ଖାଲି ଖାଇବା ପାଇଁ। ଫାଇନାଲି ଆମେ ଆସି ବିରଜା ମନ୍ଦିରରେ ପହଞ୍ଚି ଗଲୁ। ଏଠି ମା ଦୁର୍ଗାଙ୍କୁ ବିରଜା ରୂପରେ ପୂଜା କରାଯାଏ। ଜୟ ମା ବିରଜା। ମନ୍ଦିରରୁ ଆସି ଆମେ ଏବେ କୁସୁମା ପାର୍କରେ ପହଞ୍ଚିଲୁ। ଆରେ କାଳି, ତୁ ଏଠି ଠିଆ ହେଇ ପଡୁନୁ, ଲୋକ ଷ୍ଟାଚ୍ୟୁ ଭାବିକି ସେଲ୍ଫି ନେବେ। ଚୁପ୍, ଅଧିକ ଗପୁଛୁ। ବିରଜା ମାଙ୍କ ଦର୍ଶନ ପରେ ଏବେ ଆମେ ବଡ ବଜାରକୁ ଆସିଲୁ। ଆଉ ଦେଖିପାରୁଥିବେ, ଏଠି ଏଇ କାଳି ପୁଣି କଣ ଗୋଟେ ଖାଇବାକୁ କିଣି ସାରିଲାଣି। ଦର୍ଶକ ବନ୍ଧୁ, ଆମ ବ୍ଲଗକୁ ଶେଷ କରିବା ପୂର୍ବରୁ ଚାଲନ୍ତୁ ଟ୍ରାଇ କରିବା ଯାଜପୁରର ଷ୍ଟ୍ରିଟ୍ ଫୁଡ୍। ଭାଇନା, ଏପଟେ 2ଟା ବରା ଆଉ ଚପ୍ ଦବ। ଆଜି ମୋ ଯାଜପୁର ବୁଲିବା ଇଚ୍ଛା ପୂର୍ଣ୍ଣ ହେଲା। ଭିଡିଓଟିକୁ ଲାଇକ୍ ଓ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। ବାଏ।